आज जेल्रु मुकुलिले चासी मुलिया संगठनर नेता नाचिकालिंगा दुई दिन तले हाइकोर्टरु मिलिथिला शर्तमूलक जामिन। नाचिकालिंगाक विरोधरे रहिछि 45 मामला। 2014 बंदी जीवन काटुछन्ते नाचिका। पुणि खटियारे बुहाले रोगी, रास्ता नथिबारु खटियारे रोगीको नदी पार कराइले बस्तीवासी। आम्बुलान्स न आसिबारु बाइक्रे बोहिनेले हस्पिटाल। सुंदरगढ़ कोइडा ब्लकरे देखिबाकु मिलिछि अभावनीय दृश्य। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାସ୍। ଲୁଟ୍ ଟଙ୍କାକୁ ବିଟ୍ କଏନ୍ରେ ବିନିଯୋଗ କରିଛନ୍ତି ଅଭିଯୁକ୍ତ। ରାଜ୍ୟ ବାହାରର ଏହି ଲୁଟେରା ଅନ୍ୟ ମାମଲାରେ ଜେଲ୍ରେ ଅଛନ୍ତି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆଣି ଟଙ୍କା ଜବତ ପାଇଁ ପୁଲିସ୍ ଉଦ୍ୟମ। ରାଜ୍ୟରେ ଆଉ 1494 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 867 ସ୍ଥାନୀୟ ଅଞ୍ଚଳରୁ 627 ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 298,768କୁ ବୃଦ୍ଧି। ପୁଣି 15 ମୁଣ୍ଡ ନେଲା ମହାମାରୀ। ଭାରତରେ ପୁଞ୍ଜିନିବେଶ ପାଇଁ ଧର୍ମେନ୍ଦ୍ରଙ୍କ ନିମନ୍ତ୍ରଣ। ଶକ୍ତି କ୍ଷେତ୍ରରେ ଭାରତକୁ ଉତ୍ପାଦନ ହବ୍ରେ ପରିଣତ ପାଇଁ ଆହ୍ୱାନ। କରୋନା କାଳରେ ଏଲ୍ପିଜି ଯୋଗାଣ ପାଇଁ ଓପେକକୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ଭିଜିଲାନ୍ସ ସେଲ୍ରେ ଦୁଇ କିରାଣୀ ଆବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କଲା ଭିଜିଲାନ୍ସ। ବ୍ରହ୍ମପୁର ଡିଏଫ୍ଓ ଅଫିସରେ ଜୁନିୟର କିରାଣୀଙ୍କ ଘରେ ଚଢ଼ାଉ। ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ଘର ସମେତ 4ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ। ନଭେମ୍ବର ମାସରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। କେବେ ସ୍କୁଲ ଖୋଲିବ ବିଭାଗ ପକ୍ଷରୁ ଜଣାଇ ଦିଆଯିବ। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମର ଦାସ। ବର୍ଷାଙ୍କ ଅଧିକାରକୁ ଖଣ୍ଡନ କରିବାକୁ ପ୍ରୟାସ। ଶାଶୁଘର ଛାଡ଼ିବାକୁ ଆସୁଛି ଧମକପୂର୍ଣ୍ଣ ଚିଠି। ଶାଶୁଘରେ ରହି ନ୍ୟାୟିକ ଲଢ଼େଇ ଲଢ଼ିବେ ବୋଲି କହିଥିଲେ କୋର୍ଟ। ସେପଟେ ବର୍ଷାଙ୍କ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହେଲେ ଅନୁଭବ କମ୍ବା।